ଟିଏମ୍ସି ସାଂସଦ ମହୁଆ ମୈତ୍ରଙ୍କ ସହ ପୁରୀ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କର ରହିଛି କି ସମ୍ପର୍କ? କ୍ୟାସ୍ ଫର୍ କ୍ୟୁରି ବିବାଦରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀ ପିନାକୀଙ୍କ ନାଁ ନେବା ପରେ ରାଜ୍ୟରେ ରାଜନୈତିକ ଝଡ଼। ମହୁଆଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ଟାର୍ଗେଟ୍ କରିଛି ବିଜେପି। ମୁଖ୍ୟମନ୍ତ୍ରୀ ପିନାକୀଙ୍କୁ ଦଳରୁ ବହିଷ୍କାର କରିବା ସହ ଇଓଡବ୍ଲୁ ଦ୍ୱାରା ଅଭିଯୋଗର ତଦନ୍ତ କରାନ୍ତୁ ବୋଲି ଦଳ ଦାବି କରିଛି। ଅପରପକ୍ଷେ ମହୁଆଙ୍କୁ ଦିଆଯାଇଥିବା 2 କୋଟିର ହାୱଲା ଅର୍ଥ ଓଡ଼ିଶାର କେଉଁ ସାଂସଦଙ୍କ ପାଖରେ ସୁରକ୍ଷିତ ରହିଛି ବୋଲି ଗତକାଲି ଏକ୍ସରେ ପଚାରିଥିଲେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ। ମହୁଆ ପ୍ରସଙ୍ଗକୁ ନେଇ କଂଗ୍ରେସ ବି ପିନାକୀଙ୍କୁ ସମାଲୋଚନା କରିଛି। ପିନାକୀ ମିଶ୍ର, ଶଶି ଥରୁର୍ ଓ ରାହୁଲ ଗାନ୍ଧୀଙ୍କ ଭଳି ବିରୋଧୀ ଦଳ ନେତାଙ୍କ ସହ ମହୁଆଙ୍କ ନିବିଡ଼ତା ରହିଛି ଓ ସେ ଦୃଷ୍ଟିରୁ ମହୁଆ ତାଙ୍କୁ ଲାଭ ପହଞ୍ଚାଇବା ଆଶା ରଖି ସେ ତାଙ୍କ ପିଛା ବିପୁଳ ଅର୍ଥ ଖର୍ଚ୍ଚ କରିଥିବା ସତ୍ୟପଠରେ ଦର୍ଶାଇଛନ୍ତି ହୀରାନନ୍ଦାନୀ। ତେଣୁ ପିନାକୀଙ୍କ ସହାୟତାରେ ହୀରାନନ୍ଦାନୀ ଓଡ଼ିଶାରୁ ପାଇନାହାନ୍ତି ତ କିଛି ଅବାଞ୍ଛିତ ଫାଇଦା, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ବିଜେପିର ଅଭିଯୋଗ ନେଇ ପିନାକୀ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଆମେ ପଚାରୁଛୁ ମହୁଆ ମିତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କ'ଣ? ମହୁଆ ମିତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସିଏ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କ'ଣ। ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ। ଏଇଭଳିଆ ପଇସା ନେଇକି ଯଦି କୋଶ୍ଚିନ୍ କରି ଲୋକସଭାରେ ତାକୁ ବଦନାମ କରିବ, ରାଜ୍ୟସଭାଟା ବଦନାମ କରିବ, ଦଳକୁ ନଷ୍ଟ କରିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଏ ଗଣତନ୍ତ୍ରକୁ ହତ୍ୟା, ଇଏ ବନ୍ଦ ହେବା ଦରକାର। ପିନାକୀ ମିଶ୍ର ଆସିଲା ମାନେ ବିଜେଡ଼ି ଆସିଲେ, ବିଜେପି ଅଛନ୍ତି, କଂଗ୍ରେସର ବି ଅଛନ୍ତି, ଶଶି ଥରୁର୍ ଅଛି, ଏଗୁଡ଼ାକ ଉଚିତ ହେଉନି, ଠିକ୍ ହେଉନି, ଏଇଟା ଭୁଲ, ଗଣତନ୍ତ୍ର ପ୍ରତି ଏକଦମ ବାହା ବିପଦ। ନଜର ପକାନ୍ତୁ ହୀରାନନ୍ଦାନୀଙ୍କ ପୁରା ସତ୍ୟପାଠ ଉପରେ। ମହୁଆ ମୈତ୍ର କମ୍ ଦିନରେ ଫେମସ୍ ହେବାକୁ ଚାହୁଁଥିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ଟାର୍ଗେଟ୍ କଲେ ଏହା ସମ୍ଭବ ହେବ ବୋଲି କିଛି ପାଖ ଲୋକ ମହୁଆଙ୍କୁ ପରାମର୍ଶ ଦେଇଥିଲେ। ଆଦାନୀଙ୍କ ଜରିଆରେ ମୋଦିଙ୍କୁ ଟାର୍ଗେଟ୍ କରିବାକୁ ମହୁଆ ବାଟ ବାଛିଥିଲେ। ଆଦାନୀଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିବା ଲାଗି ସେ ମୋତେ ତାଙ୍କ ପାର୍ଲାମେଣ୍ଟ ଆକାଉଣ୍ଟର ଆଇଡି ଓ ପାସୱାର୍ଡ ଦେଇଥିଲେ। ମୁଁ ପ୍ରଶ୍ନ ଲେଖିଦେଉଥିଲି, ସେ ପଚାରୁଥିଲେ। ବଦଳରେ ଦିଲ୍ଲୀରେ ସରକାରୀ ବାସଭବନର ସୌନ୍ଦର୍ଯ୍ୟକରଣ, ଦେଶ ବିଦେଶ ଭ୍ରମଣ ଖର୍ଚ୍ଚ ସହ ମୁଁ ତାଙ୍କୁ ଅତି ଦାମିକ ଉପହାର ଦେଉଥିଲି। ତେବେ ହୀରାନନ୍ଦାନୀଙ୍କ ସତ୍ୟପାଠ ସାଧା କାଗଜରେ ଲେଖାଯାଇଛି, ଲେଟର୍ ହେଡ୍ ନାହିଁ କି ନୋଟାରୀ କରାଯାଇନଥିବା କହି ଏହାର ବୈଧତାକୁ ନେଇ ପ୍ରଶ୍ନ କରିଛନ୍ତି ମହୁଆ। ପିଏମ୍ଓ ଇଙ୍ଗିତରେ ଏହା ଲେଖାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ତେବେ ଏଥିକ୍ସ କମିଟିକୁ ସତ୍ୟପାଠ ମିଳିଥିବା ସୂଚନା ଦେଇଛନ୍ତି କମିଟି ଅଧ୍ୟକ୍ଷ ବିନୋଦ ସୋନକର। ଅନ୍ୟପକ୍ଷରେ ଏଥିକ୍ସ କମିଟି ଅଭିଯୋଗର ଯାଞ୍ଚ କରି ଉପଯୁକ୍ତ ପଦକ୍ଷେପ ନେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିନ୍କି ବାରେ ମେ ଏସବ ଘଟଣା ହୋ ରହି ହୈ ଉନକୋ କାନୁନ କି ତରହ ଉତ୍ତର ଦେନା ହୈ, ଉନକୋ ବକାୟଦା ହୁଇ ଉତ୍ତର ଦେନା ହୈ। ଇଧର ଉଧର କି ବାତୋଁ କି କୋଇ ମହତ୍ତ୍ୱ ନହିଁ ହୈ। ଔର ଜବ ୟେ ଏକ ପ୍ରକାର ସେ ସବ ଜୁଡିସ ହୈ, ଲୋକସଭା କି ଏଥିକ୍ସ କମିଟି କି ସାମନେ ହୈ, ସାରା ବିଷୟ ସାମନେ ଆନା ଚାହିଏ। କୈସେ କ୍ୟା କହାଁ ଉଠାଏ ଜାଏଗା, ଉସକି ମର୍ଯ୍ୟାଦା କ୍ୟା ହୋଗି, ୟେ ସାରେ କୋଡିଫାଇଡ ହୈ। ଉସି ମେ କୁଛ ଚର୍ଚ୍ଚା ଅଭି ଏଥିକ୍ସ କମିଟି କର ରହା ହୈ, ଉସକୋ କରନେ ଦିଜିଏ। ତେଣେ ମହୁଆ ପ୍ରସଙ୍ଗକୁ ନେଇ 2005ର କ୍ୟାସ୍ ଫର୍ କ୍ୟୁରି ମାମଲାରେ 11 ସାଂସଦଙ୍କୁ ବହିଷ୍କାର ପ୍ରସଙ୍ଗ ଉଠାଇ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ପାର୍ଲାମେଣ୍ଟର ନୈତିକତା, ନିୟମ ଓ ସୁରକ୍ଷାର ଏହା ଘୋର ଉଲ୍ଲଙ୍ଘନ ବୋଲି ସେ ଲେଖିଛନ୍ତି। ଟଙ୍କା ହେଉ କି ଉପହାର, 2005 ଭଳି ଦଣ୍ଡବିଧାନ ହେବା ଜରୁରୀ ବୋଲି ସେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।